ମାୟା ବି ନମୋ ନମଃ ପରମ ବ୍ରହ୍ମ ନମୋ ଜଗନ୍ନାଥ। ତୁମ ଟିକେ ଇଶାରାରେ ଚାଲେ ଏ ଜଗତ। ପତ୍ରଟିଏ କଅଁଳେନି ତୁମ ବିନା ନିର୍ଦ୍ଦେଶରେ। ମାୟାର ସଂସାର ଗଢ଼ିଛ ବଡ଼ କୌଶଳରେ। କଳାକାର ଆମେ ଏ ଧରା ପୃଷ୍ଠରେ। ମାୟା ବି ସଂସାର ଏହାକୁ ନ ବୁଝିପାରେ। କଳିଯୁଗ କଳିରେ ତ ଘୋର ପାପ ବଢ଼ଇ। ଦୁର୍ନୀତି ଦୁଷ୍କର୍ମ ପୁଣି ହତ୍ୟା ବି କରଇ। ସ୍ଥାନ ନାହିଁ ଏଠି ଏବେ ସାଧୁ ଜନଙ୍କର। ସ୍ଥାନ ପାଏ ଏଠି ମୂର୍ଖ ଗୁଣ୍ଡା ଆଉ ଚୋର। ଚାଲେ ଏଠି ମଦ୍ୟ ଗଞ୍ଜପ ପୁଣି ଡ୍ରଗ୍ସ କାରବାର। ଭଦ୍ରମୁଖା ପିନ୍ଧି ଲୋକ ଚଲାନ୍ତି କଳା ବଜାର। ଏବେ ବି ସମୟ ଅଛି ମାନବେ ପରିବର୍ତ୍ତନ ହୁଅ। ଭଗବାନ ପାଶେ ନିଜକୁ ସମର୍ପି ଦିଅ। ମିଛ ମାୟା ପ୍ରେମ ଲୋଭି ନ ପଡ଼ି। ସମୟ ଥାଉ ଥାଉ ସର୍ବେ ହୁଅ ସଜାଡ଼ି। ନିରାକାର ଅନ୍ତର୍ଯ୍ୟାମୀ ସବୁ ଦେଖୁଛନ୍ତି। ଯମଦ୍ୱାରେ ଚିତ୍ରଗୁପ୍ତ ପାଞ୍ଜି ଗଢ଼ୁଛନ୍ତି। ପାପର ପଞ୍ଜିକା ଯେବେ ହୋଇଯିବ ସମ୍ପୂର୍ଣ୍ଣ। କାଳର ସାହାଯ୍ୟ ପ୍ରଭୁ କରିବେ ଦମନ। ସମୟ ଆସିଛି କଳି ଯୁଗ ସମାପ୍ତିର। କୁକର୍ମ ଛାଡ଼ି ମାନବେ ଭଲ କର୍ମ କର। ଜୟ ଜଗନ୍ନାଥ।